ପିଲାମାନେ କେମିତି ଅଛ? ଆଶା କର ସମସ୍ତେ କରୋନା ପାଖରୁ ଦୂରେଇ ରହିବା ପାଇଁ ସାମାଜିକ ଦୂରତା ବଜାୟ ରଖୁଥିବ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ ଆମେ ଦୈନନ୍ଦିନ ଜୀବନରେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ବ୍ୟବହାର କର ନାହିଁ କି? କହିଲ ଦେଖି, ଏହାର ସ୍ୱାଦ ତୁମକୁ କିପରି ଲାଗେ? ବର୍ତ୍ତମାନ ତୁମକୁ ମୁଁ କେତୋଟି ପଦାର୍ଥର ନାମ କହିବି, ତୁମେମାନେ ଏହାର ସ୍ୱାଦ ମନେ ପକାଇବ ଏବଂ ମୋତେ ଉତ୍ତର ଦେବ। ଆଚ୍ଛା କହିଲ, ଲେମ୍ବୁ ରସର ସ୍ୱାଦ କିପରି? କ'ଣ କହିଲ? ଖଟା? ହଁ, ଠିକ୍ କହିଛ। ହଁ, କମଳା ରସର ସ୍ୱାଦ କିପରି? ହଁ, ଠିକ୍ କହିଛ, ଖଟା। ଭିନେଗାରର ସ୍ୱାଦ କିପରି? କ'ଣ କହିଲ? ଖଟା? ହଁ, ଠିକ୍ ତାନେ। ଭିନେଗାର କେଉଁଠି ଲାଗେ? ହଁ, ଠିକ୍, ଆଚାର ଖାଇଛ ଆଉ, ଆଚାରରେ ଲାଗେ ନା? ଆଚ୍ଛା, ତୁମ ଘରେ ଲୁଣ ଥିବ, ସାଧାରଣ ଲୁଣ ଆମେ ଯେଉଁ ଖାଉଛେ, ତା'ର ସ୍ୱାଦ କିପରି? ପଖାଳ ତ ନିହାତି ନା, ପଖାଳ ଗରମ ଭାତରେ ଆମେ ସବୁ ଲୁଣ ବ୍ୟବହାର କରୁ ଖାଇବା ପାଇଁ, ନୁହେଁ କି? ତା ସ୍ୱାଦ କିପରି କହିଲ? ଲୁଣିଆ? ହଁ, ଠିକ୍ ଖାଉଛ, ଲୁଣ ଖାଉଛ, ଲୁଣ ନିଶ୍ଚିତ ଭାବରେ ଖାଇବ। ଆଚ୍ଛା, ତୁମେ ସବୁ ଦହି ଖାଉଥିବ, ଦହି କେମିତି ଲାଗେ? ଖଟା, ଠିକ୍ କହିଛ, ଦହି ତାନେ ଖାଉଛ ଆଉ। ତେନ୍ତୁଳି ଖାଉଥିବ, ଝିଅ ପିଲାମାନଙ୍କୁ ବେଶୀ ତେନ୍ତୁଳି ଖାଇତେ ଭଲ ଲାଗେନି? ହଁ, ଯା ତେନ୍ତୁଳି କେରକ ଲାଗେ? କୁନି କେରକ ଲାଗେ? ଖଟା? ହଁ, ତେନ୍ତୁଳି ଖାଉଛ ବେଶୀ ଆଉ। ଚିନି କେରକ ଲାଗେ? ମିଠା? ଭଲ ତାନେ ସ୍ୱାଦ ବାରିପାରୁଛ ଆଉ। ଆଚ୍ଛା, ଖାଇବା ସୋଡ଼ା କେମିତି ଲାଗେ? ଖାଇବା ସୋଡ଼ା ଏ ଯେଉଁ ମା' ପିଠା କରେ ନାହିଁ, ବର୍ତ୍ତମାନ ତ ପିଠା ଗଲା, ଆମର ଗହ୍ମା ପୂର୍ଣ୍ଣମୀ ଗଲା, ତୁମେ ସବୁ ପିଠା ଖାଇଥିବ, ମା' ଖାଇବା ସୋଡ଼ା ଟିକେ ପକାଇ ଦିଏ, ପକାଇଦେଲେ କ'ଣ ହେବ? ହଁ, ଯେତେବେଳେ ଖାଇବା ସୋଡ଼ାଟା ପଡ଼ିଯାଏ ନା, ମା' ଯେତେବେଳେ ଗରମ କରେ ପିଠାଟା ଫୁଲି ଉଠେ, ସେ କେରକ ଲାଗେ? ଖାରିଆ, ଠିକ୍ ରହୁଛ ଆଉ। ଆଚ୍ଛା, ଅଙ୍ଗୁର ତ ତୁମେ ତ ଖାଉଥିବ, ବଜାରର ଅଙ୍ଗୁର, ଖରାଦିନେ ବେଶୀ ଅଙ୍ଗୁର ଖାଇବା ପାଇଁ ଭଲ ଲାଗେ। ହଁ, ଖଟା। କ'ଣ କହିଲ ରମା? ମିଠା? ହଁ ହଁ, ଠିକ୍, ବଜାରରେ ମଧ୍ୟ ଆମର କିଛି ଖଟା ଆଙ୍ଗୁର ମିଳେ ଆଉ କିଛି ମିଠା ଆଙ୍ଗୁର ମିଳେ। ଆଚ୍ଛା, କଞ୍ଚା ଆମ୍ବ ଖାଇନ? ଖାଇଛ? କେମିତି ଲାଗେ? ଖଟା, ଠିକ୍। ତାହେଲେ ତୁମେମାନେ ବିଭିନ୍ନ ପଦାର୍ଥର ସ୍ୱାଦ ବାରିଛ, ତାଙ୍କ ଭିତରୁ କେତେକ ଲାଗୁଛି ଖଟା ଆଉ କେତେକ ଲାଗୁଛି ମିଠା। ଯେମିତି ଲେମ୍ବୁ ରସ, କମଳା ରସ, ଦହିର ସ୍ୱାଦ ହେଲା କେମିତି? ଖଟା। ଆଚ୍ଛା କହିଲ ପିଲେ, ଏଗୁଡ଼ିକ କାହିଁକି ଖଟା ଲାଗେ? ହଁ, କାହିଁକି ଖଟା ଲାଗେ? ନା, ଏଥିରେ ରହିଛି ଅମ୍ଳ। ଏସବୁ ଏଇ ଯେଉଁ ପ୍ରାକୃତିକ ପଦାର୍ଥ ମୁଁ ତୁମ ନାଁ କହିଲି, ତାଙ୍କର ସବୁ ଏଇ ଯେଉଁ ଲେମ୍ବୁ ରସ, କମଳା ରସ, ଭିନେଗାର, ଏଇସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଏ ଯେ ଅମ୍ଳ ଶବ୍ଦଟା ଗୋଟେ ଲାଟିନ୍ ଶବ୍ଦ ଆସିଡ୍ସ ବା ଏସିଡ୍ସ କହିପାର ଆସିଛି, ଯାହାର ଅର୍ଥ ହେଉଛି କ'ଣ? ଖଟା। ଆଚ୍ଛା ପିଲେ, ତୁମେ ସବୁ ଖାଇବା ସୋଡ଼ା ଯେଉଁ କହୁଥିଲି ପିଠାରେ ପକାଯାଏ, ପିଠା ପ୍ରସ୍ତୁତିରେ ଖାଇବା ସୋଡ଼ାକୁ ବ୍ୟବହାର କରୁ, ବରା ପକୁଡ଼ି ଛାଣିଲା ବେଳେ ତାକୁ ମଧ୍ୟ ବ୍ୟବହାର କରାଯାଏ। ତା'ର ସ୍ୱାଦ କିପରି ଥିଲା? ହଁ, ମନେ ପକାଅ। ଆଚ୍ଛା, ୟାର ସ୍ୱାଦ ଖଟାଳିଆ ଥିଲା କି? ଠିକ୍ କହିଛ, ୟାର ସ୍ୱାଦ ଖଟାଳିଆ ନଥିଲା। ତେବେ ୟାର ସ୍ୱାଦ କିପରି ଥିଲା? ହଁ ରବି, ତୁମେ ଠିକ୍ କହିଛ, ୟାର ସ୍ୱାଦ ଖାରିଆ ଥିଲା। ଏହାକୁ ଯଦି ଆମେ 2 ଆଙ୍ଗୁଳିରେ ଘଷିବା, ତାହେଲେ ଇଏ ଚିକ୍କଣ ଲାଗେ। ଏପରି ଆଙ୍ଗୁଳିରେ
ଚିକଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ ଆମେ କ୍ଷାରକ ବୋଲି କହିଥାଉ। ଆଚ୍ଛା ପିଲେ, ସବୁ ପଦାର୍ଥକୁ ଚାଖି ଅମ୍ଳ କିମ୍ବା କ୍ଷାର ଚିହ୍ନଟ କରିବା ଠିକ୍ ପ୍ରକ୍ରିୟା ବୋଲି ଭାବୁଛ କି? ହଁ, ଠିକ୍ କହିଛ। ସବୁ ପଦାର୍ଥକୁ ଚାଖି ଅମ୍ଳ କିମ୍ବା କ୍ଷାର ନିର୍ଣ୍ଣୟ କରିବା ଆମ ପାଇଁ ବିପଦର କାରଣ ହୋଇପାରେ। କାହିଁକି ନା ଏମିତି କିଛି ପଦାର୍ଥ ରହିଛି ଯାହାକୁ ଚାଖିଲେ ତା'ର ବିଷାକ୍ତ ଗୁଣ ଯୋଗୁଁ ଆମ ଜୀବନ ହାନି ମଧ୍ୟ ହୋଇପାରେ। ତାହେଲେ ପିଲାମାନେ, ତୁମେମାନେ ନିଶ୍ଚୟ ଭାବୁଥିବ ଅମ୍ଳ କ୍ଷାରକୁ ଚିହ୍ନିବାର ସଠିକ ମାର୍ଗଟି କ'ଣ, ସଠିକ ଉପାୟଟି କ'ଣ? ହଁ ପିଲେ, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହାର କରାଯାଏ। ଏମାନଙ୍କୁ ସୂଚକ ବା ଇଣ୍ଡିକେଟର ବୋଲି କୁହାଯାଏ। ପିଲାମାନେ, ତୁମେମାନେ ଇଣ୍ଡିକେଟର ଶବ୍ଦଟା ଜାଣିଥିବ। ତୁମ ଯେଉଁ ବିଦ୍ୟୁତ ବୋର୍ଡ଼ ପାଖରେ ଗୋଟେ ଇଣ୍ଡିକେଟର ନଥାଏ କି, ଲାଲ ଆଲୁଅ ଜଳେ, ତାକୁ କାହିଁକି ଲଗା ହେଇଥାଏ? ଠିକ୍ କହିଛ ଯେ ବିଦ୍ୟୁତ ଅଛି କି ନାହିଁ, ସେ ଯେ ଇଣ୍ଡିକେଟର ଯେ ଜଳିଲା ଆମେ ଜାଣିଲେ ଯେ ବର୍ତ୍ତମାନ ବିଦ୍ୟୁତ ପ୍ରବାହ ହେଉଛି। ସେଇଭଳି ସିଏ ଯେରକ ସୂଚାଏ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ, ଯେରକ ସେମିତି ସୂଚାଏ, ସେ ଯେମିତି ସୂଚାଏ, ଆମେ ସେଇଭଳିଆ ଅମ୍ଳ କିମ୍ବା କ୍ଷାରୀୟ ପଦାର୍ଥ ତାର ଗୁଣକୁ ଜାଣିବା ପାଇଁ ସୂଚକ ବ୍ୟବହାର କରିଥାଉ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଥାଏ। ଆମେମାନେ ଆଗକୁ ଆଗକୁ ଯେତେ ପଢ଼ିବା କେମିତି ତା ରଙ୍ଗ ବଦଳେ ତା ବିଷୟରେ ଟିକେ ଆଗକୁ ଗଲେ ପଢ଼ିବା। ଏହି ସୂଚକ ଦୁଇ ପ୍ରକାର ଛୁଆ। ଏହି ପିଲାମାନେ, ଏହି ସୂଚକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ସୂଚକ, ଆଉ ଗୋଟେ ହେଲା ସଂଶ୍ଳେଷିତ ସୂଚକ ବା ରାସାୟନିକ ସୂଚକ। ପ୍ରାକୃତିକ ସୂଚକର ଉଦାହରଣ ମୁଁ କହୁଛି, ମନେ ରଖ। ଲିଟମସ୍, ହଳଦୀ, ମନ୍ଦାର ଫୁଲ। ସେହିଭଳି ସଂଶ୍ଳେଷିତ ସୂଚକ ହେଉଛି ଫେନୋଲ୍ଫଥାଲିନ୍, ମିଥାଇଲ୍ ଅରେଞ୍ଜ। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ ଯେତେବେଳେ ନେବା, ଏହିସବୁ ପଦାର୍ଥ ନେଇ, ପ୍ରାକୃତିକ ସୂଚକ ଏବଂ ସଂଶ୍ଳେଷିତ ସୂଚକ ନେଇ ଆମେ ବିଭିନ୍ନ ପ୍ରାକୃତିକ ପଦାର୍ଥର ଅମ୍ଳୀୟ ଗୁଣ, କ୍ଷାରୀୟ ଗୁଣ ପରୀକ୍ଷା କରିବା, ଦେଖିବା। ଘରେ ମଧ୍ୟ ତୁମେମାନେ ପରୀକ୍ଷା କରିବ। ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ କହିବି, ପଦାର୍ଥ, ରାସାୟନିକ, ଯେଉଁ କହିଲି ପ୍ରାକୃତିକ ସୂଚକ ଆମେ ସଂଗ୍ରହ କରିପାରିବା, ଲିଟମସ୍ ସଂଗ୍ରହ କରିପାରିବା। ହଳଦୀ, ମନ୍ଦାର ଫୁଲ ନିଶ୍ଚିତ ଭାବରେ, ଲିଟମସ୍ ମିଳୁ ବା ନ ମିଳୁ, ହଳଦୀ, ମନ୍ଦାର ଫୁଲ ନିଶ୍ଚିତ ଭାବରେ ତୁମକୁ ମିଳିବ, ତୁମ ବାଡ଼ି ବଗିଚାରେ ଅଛି। ତାକୁ ନେଇ ଆମେ ଆସନ୍ତା ପିରିୟଡ଼ରେ ନିଶ୍ଚିତ ଭାବରେ ଏହାକୁ ପରୀକ୍ଷା କରି ଦେଖେଇବା। ବର୍ତ୍ତମାନ ତୁମମାନଙ୍କ ଠାରୁ ମୁଁ ବିଦାୟ ନେବି। ଜଗନ୍ନାଥଙ୍କ କୃପାରୁ ତୁମମାନେ ସମସ୍ତେ ଭଲରେ ରୁହ। କରୋନା ଦାଉରୁ ସମସ୍ତେ ଯେମିତି ବଞ୍ଚିପାରିବା, ଆମେ ସମସ୍ତେ ସେଥିପାଇଁ ଯେଉଁ ନିୟମ ସବୁ ପାଳନ କରିବ, ଏକାଠି ଗ୍ୟାଦରିଂ ହେବ ନାହିଁ, ସାମାଜିକ ଦୂରତା ବଜାୟ ରଖିବ, ନିଶ୍ଚିତ ଭାବରେ ମାସ୍କ ପିନ୍ଧିବ। ବୁଝିଲେ? ହଉ, ଧନ୍ୟବାଦ, ରହୁଛି।